नमस्कार दर्शक बंधु, बर्तमान समय प्राय राति 12 ठीक राति 12 बाजी और आपण आमको देखिए आश्चर्य राति 12 आम लाइव आसचु कि आमर ये नुआ कार्यक्रम जो कार्यक्रम ना हो स्वप्न सुई दिए एभली एक कार्यक्रम परिकल्पना कहीं आउ ये कार्यक्रम कौन अच्छी निहाती आम आलोचना करवा कि प्रथम प्रमो देखी निपर मो सहित अच्छा अर्गस जी अच्छा एडिटर इन चीफ संजय जेना। संजय सार कहे जे प्रकृत में कार्यक्रम परिकल्पना कहीं कि प्रथम प्रमो देखी निपर आम आलोचना कर स्वप्न सोई देखा जाए ना स्वप्न सुई दिए आम ओडिया ना बड़ अभोग आम स्वप्न देख पुरुषार्थ करूना मालिक हेबा नुहे दादन खटिबा कण ओडिया भाग्य भाग्य को आदरी नेबा ओडियात्व कि माटी तले अमाप खनिज संपद प्रचुर जल संपद विस्तीर्ण बेलाभूमि जंगल संपद उर्वर मूर्तिका परिश्रमी मानव संबल ये सब महाप्रभु श्री जगन्नाथ आशीर्वाद प्राचुर्य भितर ओडिया कहीं गरीब केतेदिन अन्य को दोष दे आत्मसंतोष पाइबा खाली भारत नुहे समग्र विश्व में आर्थिक दृष्टि संपन्न भूखंड हेबार संभावना रखुछि आम ओडिशा देश राज्य और समग्र विश्वर कोण अनुकोण रे थिबा ओडिशार नुआ पीढ़ी जेउ मानंकु स्वप्न सुवाई देउनी आसंतु राति उजागर रही आमर ओ आम राज्यर उज्जवल भविष्यत पई चिंता करिबा आमर कार्यक्रम स्वप्न सुवाई दिएनी नुआ कार्यक्रम स्वप्न सुई दिए कि कहीं परिकल्पना। संजय सर आपन को जानापी चाहूँ जो दर्शक आम सहित जोड़ी होते राति 12 आ स्वप्न सुई दिए प्रति शनिवार मध्यरात्रि आम अर्गस मंच स्वप्न सुई दिए एकाठी हवा को कार्यक्रम मध्यम स्थिर करो कार्यक्रम कि साधारण युवक आउ विशेषज्ञ माने जोग देवार योजना आमे करिछु। आमे ओडियांको नारे गोटे बड़ अभिजोग अछि, से अभिजोग हला ओडिया लोक माने स्वप्न देखंती किंतु पुरुषार्थ करंतिनि। स्वप्न सोइकि देखा जाए ना स्वप्न सुवाई दिएनि, ये दुईटी बड़ द्विधा समाज आगरे रहिबा स्वाभाविक। किछि लोक स्वप्न देखंती आ स्वप्न को साकार करिबा पई पुरुषार्थ करंतिनि, किछि लोक एमिति अछंती जदि से माने किछि स्वप्न देखंती से स्वप्न तांको सुवाई दिएनि, से स्वप्न को साकार करिबा पई से माने परिश्रम करंती, कठिन परिश्रम करंती। आउ दुर्गाशीष आम ओडिया मानक उपरे गोटे बड़ अभिजोग, आमे ओडिया स्वप्न देखु किंतु पुरुषार्थ करूना, से ओडिशार को भगवान सबु देइथिबा बेले ओडिशा को जदि दुर्गाशीष आम देखिबा भगवान देना कौन ओडिशार 480 किलोमीटर रो सुदीर्घ बेलाभूमि अछि, ओडिशार अमाप खनिज संपद अछि। को खनिज संपदर ना कहतु जहार भाग भारत ओडिशार गोटे साइजेबल पोर्शन नहीं, से लुहा पथर कहतु से आलुमिनियम कहतु जेकोसी खनिज पदार्थ कहतु ओडिशा खनिज पदार्थर गंताघर। ओडिशा को भगवान जो जल संपद दे ये उत्तर प्रदेश परे ओडिशा द्वितीय स्थान रे रहिबो। ओडिशा को भगवान जंगल संपद दे चंती, ओडिशा को भगवान परिश्रमी मानव संबल दे चंती। ये सबु उपादान थिला परे भी ओडिशा विकासर दौड़ रे सारा देश रे पछरे रहिछि, ये तो सत्य, ये तो स्टैटिस्टिक्स आधार रे, ये तो परिसंख्यान आधार रे सबु अच्छी, किंतु ओडिशा आर्थिक दृष्टि संपन्न हो पारिनी, बोध हुए एथिपाई हो पारिनी जे ओडिया लोक माने तांको जो लोक मानको नारे अभिजोग अच्छी ये स्वप्न देखती
ସ୍ୱପ୍ନକୁ ସାକାର କରିବା ପାଇଁ ପରିଶ୍ରମ କରନ୍ତିନି, ଇଏ ତ ଗୋଟିଏ ଅଭିଯୋଗ। କିନ୍ତୁ ନୂଆ ଓଡ଼ିଶାର ନୂଆ ପିଢ଼ି ଇଏ ଗୋଟିଏ ଭିନ୍ନ ରାସ୍ତାରେ ଯିବା ପାଇଁ ମନ ବନେଇବା ପାଇଁ ପ୍ରସ୍ତୁତ ହେଉଛି। ସେଇଟା ହେଉଛି ସ୍ୱପ୍ନ ସେମାନଙ୍କୁ ଶୁଆଇ ଦେଉନି। ଆମେ ପ୍ରତି ଶନିବାର ଦିନ ମଧ୍ୟରାତ୍ରିରେ ଏମିତି କିଛି ଚରିତ୍ର ସହିତ ବସିକି ମାନସ ମନ୍ଥନ କରିବା ପାଇଁ ସ୍ଥିର କରିଛୁ, ଯେଉଁମାନଙ୍କୁ ସ୍ୱପ୍ନ ଶୁଆଇ ଦେଉନି। ଆଉ ତାଙ୍କ ସ୍ୱପ୍ନର ରିଫ୍ଲେକ୍ସନ୍ କ'ଣ ହେବ ଯଦି ସ୍ୱପ୍ନ ଶୁଆଇ ଦେଉନି, ସେ ସ୍ୱପ୍ନ କ'ଣ, ଆଉ ସେ ସ୍ୱପ୍ନ ଯଦି ସାକାର ହୁଏ ତା'ର ପ୍ରଭାବ ଓଡ଼ିଶା ଉପରେ କ'ଣ ପଡ଼ିବ, ଇଏ ପ୍ରସଙ୍ଗକୁ ସପ୍ତାହର ଗୋଟିଏ ଦିନ ମଧ୍ୟରାତ୍ରିରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆଲୋଚନା କରିବା ପାଇଁ ଆମର ଇଏ ପରିକଳ୍ପନା ସ୍ୱପ୍ନ ଶୁଆଇ ଦିଏନି। ଯଦି ସାର୍ ଯେଉଁ କଥା ଆପଣ ଯେଉଁ କଥା କହିଲେ କି ଏଠି ସବୁ ଅଛି, ପ୍ରାଚୁର୍ଯ୍ୟ ଅଛି, ଜଙ୍ଗଲ ଅଛି, ବିସ୍ତୀର୍ଣ୍ଣ ବେଳାଭୂମି ଅଛି, ଖଣିଜ ସମ୍ପଦ ଅଛି, କିନ୍ତୁ ଯେଉଁଭଳି ଭାବେ ବିକାଶ ହେବା କଥା ତାକୁ ନେଇକି ବି ପ୍ରଶ୍ନ ଆସୁଛି। କିନ୍ତୁ ବଡ଼ କଥା ଏଇଠି ଆଉ ଗୋଟେ ଦର୍ଶକମାନଙ୍କୁ ପ୍ରଶ୍ନ ଆସୁଥିବ ଯେ ରାତି 12ଟାରେ ଏ ପ୍ରୋଗ୍ରାମ୍ର ପରିକଳ୍ପନା। ଦେଖନ୍ତୁ ରାତି 12ଟାରେ ଏଇଥିପାଇଁ, ଦେଖନ୍ତୁ କିଛି ଲୋକଙ୍କୁ ଯଦି ଆମେ କହୁଛୁ ସ୍ୱପ୍ନ ଶୁଆଇ ଦିଏନି, ଇଏ ସିମ୍ବଲିକାଲି ଆମେ ବିଳମ୍ବିତ ରାତ୍ରିରେ କରିବା ପାଇଁ ଚାହୁଁଛୁ। ଯେଉଁମାନେ ନିଜର କାମଧନ୍ଦା ସବୁ ସରେଇବା ପରେ ଓଡ଼ିଶାରେ ଯେଉଁ ଯୁବପିଢ଼ି ନିଜ ଭବିଷ୍ୟତ ପାଇଁ ଚିନ୍ତିତ ଅଛି, ନହେଲେ ତା ପାଖରେ ରାସ୍ତା ଅଛି, ମୋର ନୂଆ ରାସ୍ତା ବାହାର କରିଛି, ଏଇ ରାସ୍ତାରେ ଯିବି, ସିଏ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବି ପରିଶ୍ରମ କରୁଛି। ଆମର ଅପେକ୍ଷା, ଆମର ଆଶା, ଇଏ ଫୋରମ୍ରେ କିଛି ଜରୁରୀ ନାହିଁ ଶହ ଶହ ସଂଖ୍ୟାରେ ଲୋକ ଆସିବେ, ବିରାଟ ସଂଖ୍ୟାରେ ଲୋକ ଆସିକି ଆଲୋଚନା କରିବେ। ଇଏ ପ୍ରକ୍ରିୟାରେ ଯଦି ନୂଆ ଚିନ୍ତାର ଆରମ୍ଭ ହେବ, ନୂଆ ଦିଗ୍ଦର୍ଶନର ଆରମ୍ଭ ହେବ, ନୂଆ ପ୍ରକାର ବିଷୟ ମନକୁ ଚିନ୍ତାରେ ଆସିବ, ଯେଉଁ ବିଷୟ ହେଲା ଦୁର୍ଗା, ସେ ସବୁ ଜିନିଷ ଗୋଟେ ଆଇଡ଼ିଆରୁ ଆରମ୍ଭ ହୁଏ। ଆଇଡ଼ିଆଟା ଆସେ କେଉଁଠୁ, ଆଇଡ଼ିଆକୁ ତ ତିଆରି କରିବା ପାଇଁ ପଡ଼ିବ। ଯେତେବେଳେ ନୂଆ ଆଇଡ଼ିଆ ତିଆରି ହେବ ଆଉ ସେ ଆଇଡ଼ିଆକୁ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଉଦ୍ୟମ କରାଯିବ, ତାହେଲେ ତ ବଡ଼ ଜିନିଷ କିଛି ହେବ। ତେଣୁ ଆମେ ବିଳମ୍ବିତ ରାତ୍ରିକୁ ଏଇଥିପାଇଁ ବାଛିଛୁ, ବିଳମ୍ବିତ ରାତ୍ରିରେ ସବୁ ଭାବୁଥିବେ ବୋଧହୁଏ ଦିନ ସରିଗଲା, ଆଉ କିଛି କାମ ନାହିଁ, ଏବେ କାମ ହେଉଛି ଶୋଇବାକୁ ଯିବା ପାଇଁ। ଶୋଇବା ସମୟରୁ କାଟିକି ଓଡ଼ିଶାର ଭବିଷ୍ୟତ ପାଇଁ ଚିନ୍ତା କରିବାର, ଇଏ ହେଲା ଫୋରମ। ଆଉ ଏଇ ଫୋରମରେ ଆମର ଅପେକ୍ଷା, ଇଏ କହିବା ଭୁଲ ହେବ ଯେ ଓଡ଼ିଆ ଲୋକମାନେ ପୁରୁଷାର୍ଥ କରିନାହାନ୍ତି, ଓଡ଼ିଶା ଲୋକମାନେ ପରିଶ୍ରମ କରିନାହାନ୍ତି, ଓଡ଼ିଆ ଲୋକ ସମଗ୍ର ବିଶ୍ୱରେ ସଫଳତାର ଚରମ ସୀମାକୁ ଯାଇଛନ୍ତି ବ୍ୟକ୍ତିଗତ ଭାବରେ। ଓଡ଼ିଆ ଲୋକମାନେ ସବୁ ଟପ୍ ଜାଗାରେ ଅଛନ୍ତି, ଆଜି ଭାରତରେ ବି ଟପ୍ ଜାଗାରେ ଅଛନ୍ତି। ଆଜି ଭାରତର ଯଦି ସରକାରୀ ବ୍ୟବସ୍ଥାର କିଛି ବଡ଼ ବଡ଼ ପଦବୀ କହିବ, ସେ ଜାଗାରେ ତ ସବୁ ଓଡ଼ିଆ ଲୋକମାନେ ଅଛନ୍ତି। ତେଣୁ ଓଡ଼ିଶା ଲୋକମାନେ ପୁରୁଷାର୍ଥ କରିନାହାନ୍ତି, ଆଜି ବିଶ୍ୱରେ ଏମିତି ଚରିତ୍ରମାନେ ଅଛନ୍ତି, କେଉଁ ଅପହଞ୍ଚ ଇଲାକାରୁ ବହୁତ ବଡ଼ ଶିକ୍ଷାନୁଷ୍ଠାନରେ ପାଠ ନ ପଢ଼ିକି ବି ବିଶ୍ୱର ବଡ଼ ବଡ଼ ଜାଗାରେ ବ୍ୟବସାୟର ଆଉ ବୁଦ୍ଧିର ବୌଦ୍ଧିକ ଶକ୍ତିର ବଡ଼ ବଡ଼ ମଡ଼େଲ ଓଡ଼ିଆ ଲୋକମାନେ ତିଆରି କରିଛନ୍ତି। ଆମର ଉଦ୍ଦେଶ୍ୟ ଏଇ ଯେଉଁ ମଞ୍ଚରେ ସେଇ ଓଡ଼ିଆମାନେ ଯେଉଁମାନଙ୍କୁ ହୁଏତ ବହୁତ ଲୋକ ଜାଣିନାହାନ୍ତି, କିନ୍ତୁ ତାଙ୍କର ସଫଳତା ଏତେ ଅଧିକା ଅଛି ଯେ ଯଦି ତାଙ୍କର ଅନୁଭୂତିକୁ ଆମେ ଓଡ଼ିଶାର ଯୁବକମାନଙ୍କ ସହିତ ଯୋଡ଼ି ଦେଇପାରିବା,
ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ନିହାତି ସାର୍ ଆପଣ ଯେଉଁ କଥା କହୁଛନ୍ତି ଯେ ବ୍ୟକ୍ତିଗତ ଭାବେ ଅନେକ ଓଡ଼ିଆ ବିଭିନ୍ନ କ୍ଷେତ୍ରରେ କୁହନ୍ତୁ ଦେଶ କୁହନ୍ତୁ ଦେଶ ବାହାରେ ବି ସଫଳତା ପାଇଛନ୍ତି ଏବଂ ବ୍ୟକ୍ତିଗତ ଭାବେ ସେମାନେ ବହୁତ ଆଗକୁ ଯାଇଛନ୍ତି ଏବଂ ତାଙ୍କର କଣ୍ଟ୍ରିବ୍ୟୁସନ୍ ବି ରହୁଛି କିନ୍ତୁ ବଡ଼ କଥା ସାମଗ୍ରିକ ଭାବେ ଯଦି ଓଡ଼ିଶାକୁ ଦେଖିବା ତାହେଲେ ସେ ଅନୁସାରେ ଆମେ ଆଗେଇ ଦେଖନ୍ତୁ ସାମଗ୍ରିକ ଭାବରେ ଓଡ଼ିଶା ଯେଉଁ ବିକାଶର ପାରାମିଟର ଅଛି ସେଥିରେ ପଛରେ ରହିଛି ଆଜ୍ଞା ଆମେ କେଉଁଠି ପଛରେ ରହିଛି କ'ଣ କରିଛେ ତା'ର ବିଶଦ ଆଲୋଚନା କରିବା ତ ଗୋଟିଏ ଗୋଟିଏ ବିଷୟକୁ ନେଇକି ଗୋଟିଏ ଗୋଟିଏ ଥରରେ ଆଲୋଚନା କରିବା କିନ୍ତୁ ଆଜି ଦିନରେ ଯେଉଁ ବିଷୟ ଚିନ୍ତାର ବିଷୟ ସ୍ୱାଧୀନତାର 75 ବର୍ଷ ଆ ଭିତରେ ଅତିକ୍ରାନ୍ତ ହୋଇଛି ଏବେ ସାରା ଭାରତ ଅମୃତ ମହୋତ୍ସବ ପାଳନ କରୁଛି ଅମୃତ ମହୋତ୍ସବ ମାନେ ସ୍ୱାଧୀନତାର 75 ବର୍ଷ ଭାରତର ସ୍ୱାଧୀନତାକୁ 100 ବର୍ଷକୁ ଆଉ 25 ବର୍ଷ ବାକି ରହିଲା 2.5 ଦଶନ୍ଧି ଭାରତର ସ୍ୱାଧୀନତା ପୂର୍ବରୁ ଓଡ଼ିଆ ଜାତି ଆଉ ଗୋଟେ ବଡ଼ ସଂଘର୍ଷ ଲଢ଼ିଥିଲା ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଁ 1936 ମସିହାରେ ଓଡ଼ିଶା ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ପ୍ରତିଷ୍ଠିତ ହୋଇଥିଲା 1936 ମସିହାକୁ ଯଦି ଆମେ ହିସାବ କରିବା ଆଉ 16 ବର୍ଷ ପରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ ପୂର୍ତ୍ତି ହେବ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେବା ପାଇଁ 16 ବର୍ଷ ଆଉ ଭାରତର ସ୍ୱାଧୀନତାକୁ 100 ବର୍ଷ ପୂର୍ତ୍ତି ହେବା ପାଇଁ ଆଉ 25 ବର୍ଷ ଆମେ ଯେଉଁମାନେ ବର୍ତ୍ତମାନର ସମୟରେ ଅଛେ ଆମେ ଓଡ଼ିଶା ସମାଜ ପାଇଁ ଯେଉଁ ଆଗାମୀ 16 ବର୍ଷ ଆଉ ଆଗାମୀ 25 ବର୍ଷ ଆଜିଠୁ 16 ବର୍ଷ ଆଜିଠୁ 25 ବର୍ଷ ମାନେ ଆଜି ଯିଏ 18 ବର୍ଷ ବୟସରେ ଅଛି 20 ବର୍ଷ ବୟସରେ ଅଛି 22 ବର୍ଷ ବୟସରେ ଅଛି ତାକୁ 16 ବର୍ଷ ପରେ ବୟସ କେତେ ହୋଇଥିବ ଯିଏ ଆଜି ଦିନରେ ଜନ୍ମ ହେବ ତାକୁ 25 ବର୍ଷ ବେଳକୁ ବୟସ କେତିକି ହେବ ତା ମାନେ ସେମାନେ ତାଙ୍କର ପ୍ରାଇମ୍ ଅଫ୍ ଦ ୟୁଥ୍ରେ ରହିବେ ଗୋଟିଏ ସେକ୍ସନ୍ ଯେତେବେଳେ ଓଡ଼ିଶାକୁ 100 ବର୍ଷ ପୂରଣ ହେବ ଆଉ ଗୋଟିଏ ସେକ୍ସନ୍କୁ ରହିବ ଯେତେବେଳେ ଭାରତକୁ ସ୍ୱାଧୀନତାକୁ 100 ବର୍ଷ ପୂର୍ତ୍ତି ହେବ ଇଏ ସମୟ ଓଡ଼ିଶା ଭଳିଆ ରାଜ୍ୟର ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ରହିବ ଇଏ ସମୟ ଆହ୍ୱାନର ରହିବ ଇଏ ସମୟ ଆହ୍ୱାନକୁ ସାମ୍ନା କରିକି ଓଡ଼ିଶାକୁ ଆଗକୁ ନେବାର ସମ୍ଭାବନାକୁ କେମିତି ସତରେ ପରିଣତ କରିପାରିବା ତା'ର ସମୟ ରହିବ ତେଣୁ ଏଇ ସମୟ ହେଉଛି ଆମକୁ ନୂଆ ଆଇଡ଼ିଆ ତିଆରି କରିବାର ନୂଆ ସ୍ୱପ୍ନ ଦେଖିବାର ସ୍ୱପ୍ନକୁ ସାକାର କରିବା ପାଇଁ ରାସ୍ତା ବାହାର କରିବାର ଆଉ ଆମେ ଯେତେବେଳେ ପ୍ରତି ଶନିବାର ଦିନ ମଧ୍ୟରାତ୍ରିରେ ବସିବା ସେତିକିବେଳେ ଆମେ ଓଡ଼ିଶାର ଓଡ଼ିଶା ଭିତରେ ରହୁଥିବା ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଆଉ ସମଗ୍ର ବିଶ୍ୱରେ ରହୁଥିବା ଓଡ଼ିଆମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିକି ଓଡ଼ିଶାର ଆଗାମୀ 16 ବର୍ଷ ଆଉ 25 ବର୍ଷ ଇଏ ଯେଉଁ ବ୍ୟବଧାନ ରହିଲା ଆ ଭିତରେ ଓଡ଼ିଶା କେମିତି ପ୍ରଗତିର ଶୀର୍ଷରେ ପହଞ୍ଚି ପାରିବ ସେଇ ଆଇଡ଼ିଆର ସେଇ ନୂଆ ନୂଆ ଉପାୟର ଆଲୋଚନା କରିକି ରାସ୍ତା ବାହାର କରିକି ତାକୁ କେମିତି ଚରିତାର୍ଥ କରାଯାଇପାରିବ ଏବଂ ସେଇ ଚିନ୍ତନ ଆଧାରରେ ସେଇ ବିଚାର ଆଧାରରେ ନୂଆ ଓଡ଼ିଶାର ନୂଆ ପିଢ଼ିକୁ ସାମିଲ କରାଯାଇପାରିବ କିଛି ଲୋକଙ୍କୁ ପ୍ରଭାବିତ କରାଯାଇପାରିବ ଆଉ କିଛି ଲୋକଙ୍କର ନୂଆ ଆଇଡ଼ିଆରେ ଆମକୁ ପ୍ରଭାବିତ ହେବାକୁ ପଡ଼ିବ ଇଏ ଦୁଇଟା ବିଷୟ ଯଦି ଆମେ ଏକ ଉଦ୍ୟମ ମାଧ୍ୟମରେ ସଂଯୋଗର ସେତୁ ହୋଇପାରିବା ତାହେଲେ ଗଣମାଧ୍ୟମରେ କାମ କରିବାର ଆମର ଯେଉଁ ପରିଶ୍ରମ ସେଥିରେ କିଛି ସାର୍ଥକ ହେଲା ଭଳିଆ ବିଷୟ ହେବ ଗଣମାଧ୍ୟମ ଅଛି କାହିଁକି ଦୁର୍ଗାଶିଷ ଆମର
ବିଧି ବ୍ୟବସ୍ଥା ତିଆରି ହୋଇଛି କାହିଁକି, ଆମର ସ୍ୱାଧୀନତା ପରେ ଯେଉଁ ଇନଷ୍ଟିଚ୍ୟୁସନ୍ ମାନେ ତିଆରି ହୋଇଛନ୍ତି କାହିଁକି, ତିଆରି ଏଇଥିପାଇଁ ହୋଇଛନ୍ତି ସମାଜର ତଳସ୍ତର ପର୍ଯ୍ୟନ୍ତ ବିକାଶକୁ ପହଞ୍ଚାଇବା। ବିକାଶକୁ ପହଞ୍ଚାଇବାର ମାନେ ହେଉଛି ଲୋକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବା। ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବାର ମାନେ ହେଉଛି ଲୋକଙ୍କର ପରଚେଜିଂ କାପାସିଟିକୁ ବଢ଼ାଇବା। ସୋସାଇଟିଟା ସମ୍ପନ୍ନ କେତେବେଳେ ଜଣାପଡ଼ିବ, ଯେତେବେଳେ ପକେଟରେ ପଇସା ଥିବ, ଲୋକ ବଜାରକୁ ଗଲେ ଖର୍ଚ୍ଚ କରିବା ପାଇଁ ଅର୍ଥ ଥିବ। ଆଉ ଲୋକମାନଙ୍କ ପାଖକୁ ଅର୍ଥ ଆସିଲେ ସେଇଟା ବଜାରରେ ଯେତେବେଳେ ଖର୍ଚ୍ଚ ହେବ, ବଜାରରେ ଯେତେବେଳେ ସର୍କୁଲେଟ୍ ହେବ, ସେତେବେଳେ ଅର୍ଥନୀତିଟା ସୁଦୃଢ଼ ହେବ। ତେଣୁ ଇଏ ପ୍ରକ୍ରିୟାର ଯେଉଁ ମୂଳ ବିଷୟ ହେଲା ନୂଆ ରାସ୍ତା ବାହାର କରିକି ନୂଆ ରୋଜଗାରର ପନ୍ଥା ସହିତ ଆମର ନୂଆ ପିଢ଼ିକୁ କେମିତି ଯୋଡ଼ିପାରିବା, ଇଏ ହେଲା ମୂଳ ବିଷୟ। ଆଉ ଏଥିରେ ଆମକୁ ବିଶେଷଜ୍ଞମାନଙ୍କୁ, ଯୁବକମାନଙ୍କୁ ପ୍ରତି ଶନିବାରରେ ଆମେ ଯୋଡ଼ିବା। ଆଜି ଆମେ ବସିକି ଆଲୋଚନା କରୁଛେ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଆଜି ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥର ନିର୍ମାଣ ଆରମ୍ଭର ପ୍ରଥମ ଦିନ, ଶ୍ରୀ ଗଣେଶ ହେଉଛି ମହାପ୍ରଭୁଙ୍କ ରଥ ନିର୍ମାଣର, ମହାପ୍ରଭୁଙ୍କ ରଥକୁ ଡିକ୍ସନାରୀରେ ନୂଆ ଶବ୍ଦ ଜଗର୍ନୌଟ୍ ବୋଲି କହିଛି। ଇଏ ଜାତି ନନ୍ଦିଘୋଷ, ଜାତି ନନ୍ଦିଘୋଷ ଯଦି ଗଡ଼ିବନି ତାହେଲେ ମଧୁବାବୁ 1936 ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ କେଉଁଠି ନା କେଉଁଠି ତ ବ୍ୟାହତ ହେବ, ତେଣୁ ସେ ସ୍ୱପ୍ନକୁ ତ ସାକାର କରିବା ପାଇଁ ପଡ଼ିବ। ମଧୁବାବୁ ଯେଉଁ ଚରିତ୍ର ଥିଲେ, ଶିଳ୍ପକୁ କେମିତି ପ୍ରତିଷ୍ଠା କରାଯାଇପାରିବ, ଉତ୍କଳ ଟ୍ୟାନେରୀ ଗଢ଼ିକି କେମିତି ସମାଜରେ ତଳସ୍ତରରେ ଥିବା ଲୋକଙ୍କୁ ଲେଦର ଇଣ୍ଡଷ୍ଟ୍ରି ମାଧ୍ୟମରେ ଆର୍ଥିକ ଦୃଷ୍ଟିରୁ କ୍ରୟ ଶକ୍ତିକୁ ବଢ଼ାଯାଇପାରିବ, ମଧୁବାବୁ ତାର ତ ଜନକ ଥିଲେ। ମଧୁବାବୁ ଓଡ଼ିଶା ସୃଷ୍ଟିର ଜଣେ ଶକ୍ତ ମାଇଲ ଖୁଣ୍ଟ ଥିଲେ। ତେଣୁ ଆମ ପାଖରେ ଆଇଡ଼ିଆ ନାହିଁ ଏମିତି କଥା ନାହିଁ, ଆମର ଆଇଡ଼ିଆ ତ ସାଧବ ପୁଅର 7 ସମୁଦ୍ର 13 ନଈ ଡେଇଁକି ବେପାର ବଣିଜ କରିକି ସେଇ ବେପାର ବଣିଜ ଆଧାରରେ ଓଡ଼ିଶାକୁ ସମ୍ପନ୍ନ କରିବାର ସ୍ୱପ୍ନକୁ ତ କେଉଁ ପଏଣ୍ଟରେ ଇତିହାସରେ ସଫଳତା କରିଥିଲେ। ଓଡ଼ିଆମାନେ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିକୁ ଯାଇକି, ଆପଣ ଆଧୁନିକ ଇଣ୍ଡୋନେସିଆ, ଜାଭା, ବାଲି, ସୁମାତ୍ରା, ବୋର୍ଣ୍ଣିଓ ଏଇ ଜାଗାକୁ ଯାଇକି ଓଡ଼ିଶାର ପଣ୍ୟ ଦ୍ରବ୍ୟକୁ ବୋଇତରେ ଭର୍ତ୍ତି କରିକି ସେ ଦେଶରେ ବିକ୍ରି କରିକି ଓଡ଼ିଶାକୁ ତ ସମ୍ପଦ ଧରିକି ଆସୁଥିଲେ। ଗୋଟିଏ ପଏଣ୍ଟରେ ଓଡ଼ିଶା ପ୍ରଗତିର ଶୀର୍ଷରେ ତ ପହଞ୍ଚିଥିଲା, ପୁଣି ସମୟର ଚକ ତ ବୁଲେ, ଚକ କେତେବେଳେ ସ୍ପୋକ୍ଟା ତଳକୁ ଯିବ, କେତେବେଳେ ଉପରକୁ ଯିବ, ହୁଏତ ଓଡ଼ିଆ ଜାତିର ଚକର ସ୍ପୋକ୍ଟା ଟିକେ ତଳକୁ ପଳାଇ ଆସିଛି। ଇଏ ପୁଣି ଥରେ ଯେତେବେଳେ ଚକ ବୁଲିବ ଉପରକୁ ଯିବ, ଚକ ତ ବୁଲେଇବା ପାଇଁ ପଡ଼ିବ, ଚକ ବୁଲେଇକି ଶୀର୍ଷକୁ ନେବା ପାଇଁ ସମୟ ଆମ ପାଖରେ 16 ବର୍ଷ ନହେଲେ 25 ବର୍ଷ। ଇଏ 16 ବର୍ଷ ଆଉ 25 ବର୍ଷର ଲକ୍ଷ୍ୟ କ'ଣ ହେବ, ଆଉ ସେ ଲକ୍ଷ୍ୟ ଆଧାରରେ ଆମେ ସେ ଲକ୍ଷ୍ୟକୁ ହାସଲ କରିପାରିବା ନା ନ ପାରିବା, ତାର ବିଧିବଦ୍ଧ ତର୍ଜମା ପ୍ରତି ଶନିବାର ବିଳମ୍ବିତ ରାତ୍ରିରେ ଅର୍ଗସର ଷ୍ଟୁଡ଼ିଓରେ ଆମେ ସ୍ୱପ୍ନ ସୁଆଇ ଦିଏନି ନାଁରେ କରିବା। ମହାପ୍ରଭୁଙ୍କ ରଥ ନିର୍ମାଣ ସାଙ୍ଗରେ
ଆଜି ଅକ୍ଷୟ ତୃତୀୟାରେ ଆଉ ଗୋଟିଏ ବଡ଼ ଶୁଭ ଦିନ ଓଡ଼ିଶାରେ ଥାଏ। ସେ ଦିନ ହେଉଛି ଓଡ଼ିଆ ଚାଷୀ ଅଖି ମୁଠି ଧରିକି ବିଲକୁ ଯାଇକି ଚାଷ କାମ ଆରମ୍ଭ କରେ। ଚାଷ ହେଲା ଓଡ଼ିଶା ଅର୍ଥନୀତିର ଆତ୍ମା, ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ସ୍ୱାଭିମାନର ଆତ୍ମା। ଚାଷ ଓଡ଼ିଆ ଅର୍ଥନୀତିର ଆତ୍ମା। ଇଏ ଦୁଇଟି ସଂଯୋଗର ଦିନରେ ଆଜି ଆମ ପାଇଁ ଏକ ବିଶେଷ ଦିନ, କାରଣ ଅର୍ଗସ ଗତ ତିନି ବର୍ଷ ହେଲା ଆମ ସହିତ ଅତିଥି ଯୋଡ଼ି ହୋଇଛନ୍ତି ଡକ୍ଟର ଅଜୟ ମହାନ୍ତି। ସାର୍ ନମସ୍କାର। ସାର୍ ନମସ୍କାର। ନମସ୍କାର ସାର୍। ମୁଁ ଆପଣଙ୍କୁ ଆମର କାର୍ଯ୍ୟକ୍ରମ ସ୍ୱପ୍ନ ସୁଆଇ ଦିଏନକୁ ସ୍ୱାଗତ କରୁଛି। ସାର୍ ବହୁତ ଧନ୍ୟବାଦ। ଡକ୍ଟର ଅଜୟ ମହାନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ, ଯିଏ ନିଜର ଜୀବନରେ ସଫଳତା ପାଇକି ଆମେରିକାରେ ଟେକ୍ନୋଲୋଜି ମାଧ୍ୟମରେ ନିଜକୁ ସୁପ୍ରତିଷ୍ଠିତ କରିଛନ୍ତି ଏବଂ ନିଜ ପାଇଁ ନାଁ କମେଇଛନ୍ତି। ତା ସହିତ ଜଣେ ରିସର୍ଚର ହିସାବରେ ଅନେକ ଅନ୍ତରାଷ୍ଟ୍ରୀୟ ପ୍ରକାଶନରେ ନିଜର ଚିନ୍ତାକୁ ପ୍ରକାଶିତ କରିକି ସାରା ବିଶ୍ୱକୁ ପ୍ରଭାବିତ କରିଲା ଭଳିଆ କ୍ଷମତା ରଖୁଛନ୍ତି। ତାଙ୍କର ଆଉ ଗୋଟିଏ ବିଶେଷ ପରିଚୟ ହେଲା, ଏବେ 2036 ମସିହାର ଭିଜନ ଓଡ଼ିଶା ସରକାର ଯେଉଁ ତିଆରି କରୁଛନ୍ତି। ଓଡ଼ିଶା 1936 ମସିହାରେ ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା, ଆଉ 2036 ମସିହାରେ 100 ବର୍ଷ ପୂରଣ କରିବ। ଓଡ଼ିଶା ରୂପରେଖ କ'ଣ ହେବ ସେଥିପାଇଁ ପରାମର୍ଶ ଦେବାର କାମ ଡକ୍ଟର ଅଜୟ ମହାନ୍ତି ମଧ୍ୟ କରୁଛନ୍ତି। ସାର୍ ଆପଣଙ୍କୁ ମୁଁ ସ୍ୱପ୍ନ ସୁଆଇ ଦିଏନି ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା, ଆମେ ଓଡ଼ିଆଙ୍କ ନାଁରେ ଗୋଟେ ବଡ଼ ଅଭିଯୋଗ ଅଛି, ଆମେ ସ୍ୱପ୍ନ ଦେଖୁ ପୁରୁଷାର୍ଥ କରୁନା। ଆମେ ସେଇଥିପାଇଁ ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ ହୋଇପାରିନୁ, ଯଦି ଭଗବାନ ଆମକୁ ଖଣିଜ ସମ୍ପଦ ଦେଇଛନ୍ତି, ଜଳ ସମ୍ପଦ ଦେଇଛନ୍ତି, ଜଙ୍ଗଲ ସମ୍ପଦ ଦେଇଛନ୍ତି, ଲମ୍ବା କୋଷ୍ଟ ଲାଇନ୍ ଦେଇଛନ୍ତି, ପରିଶ୍ରମୀ ମାନବ ସମ୍ବଳ ଦେଇଛନ୍ତି, ତାପରେ ବି ଆର୍ଥିକ ଦୃଷ୍ଟିରୁ ଓଡ଼ିଶା ସମ୍ପନ୍ନ ହୋଇପାରିନି। ଅଭିଯୋଗ ଆମ ଓଡ଼ିଆମାନଙ୍କ ନାଁରେ ଯେ ଆମେ ଶୋଇକି ସ୍ୱପ୍ନ ଦେଖୁ, ସ୍ୱପ୍ନ ଯଦି ଶୁଆଇ ଦେବନି, ସ୍ୱପ୍ନକୁ ସାକାର କରିବା ପାଇଁ ପରିଶ୍ରମ କରାଯିବ, ତାହେଲେ ଓଡ଼ିଶା ଆଗକୁ ବଢ଼ିବ। ଆପଣ ଜଣେ ସଫଳ ଓଡ଼ିଶା ଓଡ଼ିଆ, ଆପଣ ଜଗତସିଂହପୁରରୁ ଯାଇକି ଆମେରିକାରେ ନିଜ ପାଇଁ ସ୍ଥାନ ତିଆରି କରିଛନ୍ତି। ଓଡ଼ିଶାକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। 16 ବର୍ଷ ପରେ 2036 ମସିହାରେ ଓଡ଼ିଶାକୁ 100 ବର୍ଷ ପୂରିବ। 75 ବର୍ଷ ହେଲା ଆମର ଦେଶର ସ୍ୱାଧୀନତାକୁ, 25 ବର୍ଷ ପରେ ଆମ ଦେଶ 100 ବର୍ଷ ପାଳନ କରିବ। ଆଗାମୀ 16 ବର୍ଷ, ଆଗାମୀ 25 ବର୍ଷ, ଆଉ ଓଡ଼ିଶା ଆର ପ୍ରଗତି ଆ ଭିତରେ କ'ଣ ସାମଞ୍ଜସ୍ୟ ଟାଣିବେ, ଆଉ ଓଡ଼ିଆ ଯୁବପିଢ଼ି ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ? ଡକ୍ଟର ମହାନ୍ତି ନମସ୍କାର। ଆପଣ ଯେଉଁ ଭିଜନ କଥାଟା କହିଲେ ସେଇଟାକୁ ବର୍ତ୍ତମାନ ପରିକଳ୍ପ ଦେବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ବହୁତ ଅନୁଷ୍ଠାନ ମାନେ ଲାଗିଛନ୍ତି। ଆମେ ମୁଁ ବି ଜଣେ ତାଙ୍କ ଭିତରୁ, ସରକାରଙ୍କୁ ଏନ୍ଆର୍ଓ ଭିଜନ, ଆମ ଯେଉଁ ନନ୍ ରେସିଡେଣ୍ଟ ଓଡ଼ିଆ ମାନେ ଅଛନ୍ତି ଆମେରିକାରେ, ତାଙ୍କ ଭିଜନଟା ମୁଁ ଗଲା ବର୍ଷ ପ୍ରେଜେଣ୍ଟ କରିଥିଲି। ଆଣ୍ଡ ସେଇ ଅବସ୍ଥାରେ ଆପଣ ଯେମିତି କହିଲେ, ଚକଟା ଯେମିତି ତଳକୁ ଯିବ ପୁଣି ଉପରକୁ ଉଠିବ, ସେଇ ପ୍ରୟାସରେ ଆମକୁ ଯୁବଶକ୍ତିମାନଙ୍କୁ ଉତ୍ସାହିତ କରିବାକୁ ପଡ଼ିବ। ଆମର ୟୁଥ୍ ହେଉଛି ଆମର ବେଷ୍ଟ ସୋର୍ସ ଅଫ୍ ଏଫର୍ଟ, ଯେଉଁଗୁଡ଼ାକ ଆମ ଷ୍ଟେଟ୍କୁ ବହୁତ ଆଗକୁ ନେଇପାରିବ। ଆପଣ ଦେଖନ୍ତୁ, ମୁଁ ଏଇ ଯେଉଁ ଓଡ଼ିଶା ଷ୍ଟେଟ୍ ସାଙ୍ଗରେ ଆଜି କାମ କରୁନି, ଗଲା 30 ବର୍ଷ 35 ବର୍ଷ ହେଲା କାମ କରୁଛି। ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ବି ଚିଫ୍ ମିନିଷ୍ଟର, ସେତେବେଳେ ପ୍ରଥମେ ମଲ୍ଟିନ୍ୟାସନାଲ କମ୍ପାନୀ ମାନେ ଯିବାକୁ ଚାହୁଁଥିଲେ ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ,
ଭୁବନେଶ୍ୱର, ସେଇ ଚାରିଟା ଜାଗାରେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ପ୍ରଥମେ ତିଆରି ହେଇଥିଲା 1996ରେ। ସୁଭାଷ ପାଣି ସେତେବେଳେ ଥିଲେ ଚିଫ୍ ସେକ୍ରେଟାରୀ। କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତିରେ ହାଇଦ୍ରାବାଦ କୋଉ ଷ୍ଟେଟ୍ର ଅଛି, କର୍ଣ୍ଣାଟକର ବାଙ୍ଗାଲୋର କୋଉ ଷ୍ଟେଟ୍ର ଅଛି, ପୁନେ କୋଉ ଷ୍ଟେଟ୍ର ଅଛି, ଆଣ୍ଡ ଭୁବନେଶ୍ୱର ଆମର କୋଉ ଷ୍ଟେଟ୍ର ଅଛି, ଆମେ ସମାନ ସ୍ଥିତିରେ ଥିଲେ ପୁରା। ତେଣୁ ଆମକୁ ବହୁତ ଚେଷ୍ଟା କରିବାକୁ ପଡ଼ିବ, ଆମର ଯୁବଶକ୍ତି ମାନେ ଯେଉଁମାନେ ୟଙ୍ଗ ପିପୁଲ ସେମାନେ ସବୁ ବାଙ୍ଗାଲୋର ଯାଉଛନ୍ତି କାମ କରିବା ପାଇଁ। ବର୍ତ୍ତମାନ ଆପଣ ଦେଖିବେ 500,000 ଓଡ଼ିଆ ଲୋକ ଅଛନ୍ତି ବାଙ୍ଗାଲୋରରେ କାମ କରିବା ପାଇଁ, ସେମାନେ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଛନ୍ତି। ଆମ ଓଡ଼ିଶାରେ ଭୁବନେଶ୍ୱରରେ ସବୁ ପ୍ରକାର ଫାସିଲିଟି ଅଛି, ତାହେଲେ ସେଠି ଏଠି ଆମ ଓଡ଼ିଶାରେ ସେମାନେ କାହିଁକି କାମ କରିପାରୁନାହାନ୍ତି, ଆମର GDPକୁ ସେମାନେ ବଢ଼ଉନାହାନ୍ତି କାହିଁକି, ଆମର ଯୋଉ ଚାକିରି ଖୋଲାଯାଇପାରିବ ହଜାର ହଜାର ଚାକିରି, ଗୋଟେ ଭଲ IT ଏମ୍ପ୍ଲୟ ହେଲେ ଆହୁରି 4-5 ଜଣଙ୍କୁ ଏମ୍ପ୍ଲୟ କରିପାରିବ ଆମର ଭୁବନେଶ୍ୱରରେ କ୍ୟାପିଟାଲରେ କିମ୍ବା ଆମ ଷ୍ଟେଟ୍ରେ, କିନ୍ତୁ ନାହିଁ କାହିଁକି, ସେଇଟାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରଥମ ହେଉଛି ଆମର ଇନଫ୍ରାଷ୍ଟ୍ରକ୍ଚର, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଆଉ ଡିଜିଟାଲ ଏଜୁକେସନ, ଏଇ ଦୁଇଟାକ ମାନେ ପ୍ରଥମଟା ଇଜ୍ ଦ ବେଷ୍ଟ ସୋର୍ସ ଫର୍ ଦି ଗ୍ରୋଥ ଅଫ୍ ଆୱାର ଷ୍ଟେଟ୍। ୱାର୍ଲଡ ବ୍ୟାଙ୍କର ଷ୍ଟଡି ହେଇଛି ଆଜ୍ଞା, ଯେତେବେଳେ ଆପଣ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଇଣ୍ଟରନେଟ୍ ପେନିଟ୍ରେସନ ଇନକ୍ରିଜେସ୍ ବାଇ 2%, ଦି GDP କ୍ୟାନ୍ ଇନକ୍ରିଜ ଅପ୍ ଟୁ 10%। ସବୁ ଷ୍ଟେଟ୍ରେ ସେମାନେ ଆଫ୍ରିକାରେ ସେମାନେ, ଦିସ୍ ଇଜ୍ ଏ ଷ୍ଟଡି ବାଇ ମାଇ ଓନ୍ କମ୍ପାନୀ କଲ୍ ଡିଲଏଟ୍, ଯେଉଁଗୁଡ଼ାକ ଡିଜିଟାଲ ଇଣ୍ଡିଆ ପାଇଁ ଷ୍ଟ୍ରାଟେଜି ଦେଇଛି, ଆଣ୍ଡ ସେମାନେ ପ୍ରୁଫ୍ କରିଛନ୍ତି ୱାର୍ଲଡ ବ୍ୟାଙ୍କର ଷ୍ଟଡି ଜରିଆରେ ଯେ 10% ଗ୍ରୋଥ ହେଇପାରିବ ଆପଣ ଯଦି 2% ଇଣ୍ଟରନେଟ୍ ଇନଫ୍ରାଷ୍ଟ୍ରକ୍ଚର ଆପଣ ବଢ଼େଇ ପାରିବେ। କିନ୍ତୁ 5 ବର୍ଷ ସରିଗଲାଣି ଯେ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ମାନେ 14-15ରୁ ଯୋଉ ଡିଜିଟାଲ ଇଣ୍ଡିଆ ଇନିସିଏଟିଭ ହେଇଥିଲା, ଓଡ଼ିଶା ଇଜ୍ ଅଲମୋଷ୍ଟ ଆଟ୍ ଦି ବଟମ୍। ଯେତେବେଳେ ଆମର ସବୁଯାକ ଷ୍ଟେଟ୍ରେ, ଅନ୍ୟ ଷ୍ଟେଟ୍ରେ କର୍ଣ୍ଣାଟକ ତାମିଲନାଡୁ ସେମାନଙ୍କର ହାଇ ବ୍ୟାଣ୍ଡୱିଡ୍ଥ ଇନଫ୍ରାଷ୍ଟ୍ରକ୍ଚର ଇଜ୍ ଅଲମୋଷ୍ଟ କ୍ଲୋଜ୍ ଟୁ 30-40%, ଆମ ଓଡ଼ିଶାର ଇଜ୍ ଲେସ୍ ଦେନ୍ 5%। 200 ପଞ୍ଚାୟତ ମୋଟେ କନେକ୍ଟେଡ୍, ଆପଣ ମାନେ ୟୁ କ୍ୟାନ୍ ଇଭିନ୍ ଭେରିଫାଏ, ହ୍ୱିଚ୍ ଇଜ୍ ଅନ୍ଥିଙ୍କେବୁଲ୍। ଏଇ ଯେଉଁ ପାଣ୍ଡେମିକ ଯୋଉ ହେଇଥିଲା, ସେ ପାଣ୍ଡେମିକ ପରେ ଆପଣଙ୍କୁ ଆମେ ସବୁ ଇଟ୍ ଓପନ୍ ଅପ୍, ଆମର ପିଲାମାନେ ବର୍ଷେ ହେଲା କିଛି ପାଠ ପଢ଼ିପାରୁନାହାନ୍ତି ଗାଁ ସ୍କୁଲରେ, ତ ବହୁତ ମାନେ ଇଟ୍ ଇଜ୍ ମେଜରେବୁଲ, ଜଷ୍ଟ ଓପନ୍ ଅପ୍ ଆର୍ ଆଇଜ୍। ଏଜୁକେସନ୍ ନମ୍ବର ୱାନ୍, ଆପଣଙ୍କୁ ଡିଜିଟାଲ ପ୍ଲାଟଫର୍ମରେ ଇଟ୍ ୱିଲ୍ ବି ଦ ପାଥ୍ ୱେ ଟୁ ଏକ୍ସଲେନ୍ସ, ୱେଦର ଇଟ୍ ଇଜ୍ ରେଭେନ୍ସା, ୱେଦର ଇଟ୍ ଇଜ୍ ଉତ୍କଳ ୟୁନିଭର୍ସିଟି ଅର୍ ଗାଁ ସ୍କୁଲ କିମ୍ବା କଟକର ଭୁବନେଶ୍ୱରର ଭଲ ସ୍କୁଲ, ସମସ୍ତଙ୍କୁ ଆଖି ବୁଝିକିରି ଆମ ସରକାର, ମାନେ ମୋର ମୁଖ୍ୟମନ୍ତ୍ରୀ, ମୁଁ ସେଇଟା ବି କହିକିରି ଆସିଥିଲି ଗଲା ବର୍ଷ, ଆପଣ ଡିଜିଟାଲ ବ୍ୟାଣ୍ଡୱିଡ୍ଥ କନେକ୍ସନ୍ ସବୁ ପଞ୍ଚାୟତ, ସବୁ ସିଟି, ସବୁ ଗାଁ, ଯେମିତି ଗାଁ ସଡ଼କ ଆମର ଅଛି ପଡ଼ିଛି ବର୍ତ୍ତମାନ, ସେଇ ଯେମିତି ଗାଁ ସଡ଼କ ପଡ଼ିଛି ସେମିତି ଇଣ୍ଟରନେଟ୍ ହାଇୱେ ଅର୍ ଇଣ୍ଟରନେଟ୍ ରୋଡ୍ ସୁଡ୍ ବି ଟୁ ଏଭ୍ରି ଭିଲେଜ୍, ଏଭ୍ରି ପଞ୍ଚାୟତ ଏଜୁକେସନ୍ରେ। ତେଣୁ ଏଜୁକେସନ୍ ନଥିଲେ, ଏଜୁକେସନ୍ ଇଜ୍ ଦ ସୋଲ୍ ଅଫ୍ ଦି ସୋସାଇଟି, ଇଟ୍ ଗୋଜ୍ ଫ୍ରମ୍ ଜେନେରେସନ୍ ଟୁ ଜେନେରେସନ୍। ମୁଁ ଯେଉଁଠି ପାଠ ପଢ଼ିକି ଆସିଥିଲି ରେଭେନ୍ସାରେ, ସେତେବେଳେ ରେଭେନ୍ସା କଲେଜରେ ଯେଉଁ ପ୍ରଫେସର୍ମାନେ ଥିଲେ ସେମାନେ ଯେତେ ଆମକୁ ଇନସ୍ପାୟାର କରୁଥିଲେ, ବାଣୀବିହାରରେ ମୁଁ ବି ପାଠ ପଢ଼ୁଥିଲି, ସେତେବେଳେ ଯେଉଁ ପ୍ରଫେସର୍ମାନେ ଥିଲେ, ଆଉ ସେ କ୍ୱାଲିଟିର ପ୍ରଫେସର ନାହାନ୍ତି, ଆମର ଏଜୁକେସନ୍ର ଷ୍ଟାଣ୍ଡାର୍ଡ ବହୁତ କମିଯାଇଛି। ମୁଁ ପାଠ ସେଠୁ ପଢ଼ିକିରି ଆସିଥିଲି ବି, ଏଠି ଭଲ ସ୍କୁଲରେ ଆଡ଼ମିସନ୍ ନେଲା ପରେ ବି ଆମେ କେବେ ଭାବୁନଥିଲୁ ଆମେ ନିମ୍ନ ସ୍ତରର ପାଠ ପଢ଼ିକିରି ଆସିଛୁ ବୋଲି, କିନ୍ତୁ ବର୍ତ୍ତମାନ ଆପଣ କମ୍ପେୟାର କରିପାରିବେନି। ସେଥିପାଇଁ ମୁଁ ବହୁତ ଲାଗିଛି ୟା ଭିତରେ ଯେ ଉତ୍କଳ ୟୁନିଭର୍ସିଟିରେ କେମିତି ସବୁଗୁଡ଼ା ମାନେ ଡିଜିଟାଲ ଡିଜିଟାଲାଇଜେସନ୍ ଅଫ୍ ଦି ଇନଫ୍ରାଷ୍ଟ୍ରକ୍ଚର ହେଇପାରିବ, ଭୁବନେଶ୍ୱରରେ କ'ଣ ରେଭେନ୍ସାରେ କେମିତି ହେଇପାରିବ, ଆଟଲିଷ୍ଟ ଟପ୍ 5 ୟୁନିଭର୍ସିଟିଜରେ କେମିତି ହେଇପାରିବ, ବଟ୍ ଦି ଲୋୟର ଲେଭେଲରେ ସବୁ ସ୍କୁଲକୁ ଆମର ଏଇଟା କରିହେବ, ବିକଜ୍ ଇଟ୍ ଇଜ୍ ବିକଜ୍ ଅଫ୍ ଆୱାର ଏଜୁକେସନ୍। ଆପଣ ଯେମିତି କହିଲେ ନା, ଆମ ସ୍ୱପ୍ନଟାକୁ ଆମେ ଠିକ୍କିରି ମାନେ ଇମ୍ପ୍ଲିମେଣ୍ଟ କରିପାରୁନୁ, ସେଇଟାକୁ ଆମର ୟଙ୍ଗ ପିପୁଲ, ଆଇ ଉଡ୍ ମାନେ ଇନଭୋକ୍ ଦି ଏଫର୍ଟ ଅଫ୍ ଆମର ଯେଉଁ ୟୁଥ୍, ସେମାନେ ଇନଭଲ୍ଭ ହୁଅନ୍ତୁ। ଆମ ଗାଁରେ ଆମର ଦରକାର ମାନେ ଇଣ୍ଟରନେଟ୍ ଇନଫ୍ରାଷ୍ଟ୍ରକ୍ଚର, ଡିଜିଟାଲ ଲାଇବ୍ରେରୀ,
କିମ୍ବା ଆମ ସ୍କୁଲରେ ପଢା ହଉନି ସେମାନେ ଇନଭଲ୍ଭ ହୁଅନ୍ତୁ, ଯାଇକି ତାଙ୍କର ରିପ୍ରେଜେଣ୍ଟେଟିଭ ମାନଙ୍କୁ କୁହନ୍ତୁ ଯେ ପାଠ ପଢିବାଟା ବହୁତ ବଡ଼ ଜିନିଷ, ତାଙ୍କୁ କରାଯାଉ ବୋଲି। ମୁଁ ନିଜେ ଆଜ୍ଞା ମୁଁ ଆପଣଙ୍କ ମୋ ନିଜ ସ୍କୁଲକୁ ଯାଏ, ନିଜ ମାଇନର ସ୍କୁଲକୁ ଯାଏ, ହୁଇଚ୍ ଇଜ୍ 100 ଇୟର୍ସ ଓଲ୍ଡ। ମୋ ବାପା ବି ସେଠି ପଢୁଥିଲେ, ସେଠି ଆମେ ସ୍କଲାରସିପ୍ ଦଉଛୁ ଆଣ୍ଡ ସେଠି ମୁଁ ଦାବି କରୁଛି ଯାଇ କଲେକ୍ଟରମାନଙ୍କ ପାଖରେ, ଯେ ଜଗତସିଂହପୁର କଲେକ୍ଟର, ଯେ ଆମ ସ୍କୁଲକୁ ଆପଣ ଇଣ୍ଟରନେଟ୍ କନେକ୍ସନ୍ ଦିଅନ୍ତୁ। ବର୍ତ୍ତମାନ ଅଛି ଇଣ୍ଟରନେଟ୍ କନେକ୍ସନ୍ ଆଣ୍ଡ କମ୍ପ୍ୟୁଟର ଦୁଇଟି ଅଛି, ତାଙ୍କ ସ୍କୁଲର ବିଲ୍ଡିଂ ହଉ, ତାଙ୍କ ପିଲାମାନଙ୍କର ଲାଇବ୍ରେରୀ ହଉ, ଯେହେତୁ ପ୍ରତି ଯେଉଁମାନେ ଯେଉଁ ସ୍କୁଲରୁ ପଢିକିରି ଆସିଛନ୍ତି ଆଲୁମ୍ନାଇ, ବର୍ତ୍ତମାନ ଯେଉଁ ମୋ ସ୍କୁଲ ମୋ କଲେଜ ପ୍ରୋଗ୍ରାମ ହେଇଛି, ସେଥିରେ ଆମର ୟଙ୍ଗ ପିଲାମାନେ ପାର୍ଟିସିପେଟ କରନ୍ତୁ। କାରଣ ଯେଉଁଠୁ ବି ସେମାନେ ଯେଉଁମାନେ ପାସ୍ କରି ଆସିଛନ୍ତି ସେଠୁ ସେମାନେ ବି ଇନଭଲ୍ଭ ହୁଅନ୍ତୁ। ଏଜୁକେସନ ଇଜ୍ ନମ୍ବର ୱାନ୍ ଥିଙ୍ଗ, ଆଉ ହେଲ୍ଥ ଇଜ୍ ଦ ସେକେଣ୍ଡ। ଆମର ଯେଉଁ ହେଲ୍ଥରେ ଯେଉଁ ବର୍ତ୍ତମାନ ଆମେ ପରିସ୍ଥିତି ହେଇଛି, ଆମର ହେଲ୍ଥରେ ଇନଭେଷ୍ଟମେଣ୍ଟ ବେଶୀ ହେଇପାରି ନାହିଁ ଆଣ୍ଡ ଯେଉଁ ପ୍ରାଇଭେଟାଇଜେସନ ଅଫ୍ ଦି ହସ୍ପିଟାଲ, କେତେ ଜଣ ପୁଅର ଲୋକ ତାକୁ ଆଭେଲ୍ କରିପାରିବେ। ତେଣୁ ଆମକୁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ ବି କରିବାକୁ ପଡ଼ିବ। ଆମର ଯେଉଁ ଚାଇଲ୍ଡ ମୋର୍ଟାଲିଟି ଅଛି କିମ୍ବା ପିଲାମାନେ ଯେଉଁ ପାଠ ପଢୁଛନ୍ତି, ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ତାଙ୍କୁ ଯଦି ନ ବଢେଇ ପାରିବେ ତାହେଲେ ଆମ ଦେଶ କେବେ, ଯେଉଁ ଆମେ ସ୍ୱପ୍ନ କରୁଛୁ ଯେ ଆମେ ଟ୍ରିଲିୟନ୍ ଡଲାର ଇକୋନୋମି ହବୁ, କେବଳ ହେଇପାରିବୁ ଯଦି ୟୁ ଟେକ୍ କେୟାର ଅଫ୍ ଦି ୟୁଥ। ମୁଁ ତ ରିସେଣ୍ଟଲି ଦେଖିଥିଲି 33% ଅଫ୍ ଦି ୟୁଥ ଆର୍ ଅନ୍ଏମ୍ପ୍ଲଏଡ୍, ଦ୍ୟାଟ୍ ଇଜ୍ ଏ ଘାସ୍ଟଲି ଫିଗର। 33 ଇଜ୍ ଓନ୍ଲି ଅନ୍ଅଫିସିଆଲ, ଅଫିସିଆଲ ଅନ୍ଅଫିସିଆଲି ପ୍ରୋବାବ୍ଲି ଇଟ୍ ଇଜ୍ 50% ଅଫ୍ ୟୁଥ। ସୋ ୱିଥ୍ ଦ୍ୟାଟ୍ ଆଇ ୱୁଡ୍ ପଜ୍, ୟୁ ନୋ ଆପଣ କ୍ୱେଶ୍ଚିନ୍ ଥିବ ସାର୍। ନାଇଁ ସାର୍, ଆପଣ ଯେଉଁ ବିଷୟ କହିଲେ, ଆପଣ ଲମ୍ବା ସମୟ ଧରିକି ଓଡ଼ିଶାକୁ ଦେଖିକି ଆସୁଛନ୍ତି, ଆପଣ ଓଡ଼ିଶାରେ ପାଠ ପଢ଼ିଲେ, ଆମେରିକାରେ ଗଲେ, ନିଜକୁ ଏଷ୍ଟାବ୍ଲିଶ୍ କଲେ, ଆପଣ ଗୋଟିଏ ପ୍ରଭାବିତ କରିବା ସ୍ଥିତିରେ ଅଛନ୍ତି। ଜେ ବି ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରିକି ନବୀନ ପଟ୍ଟନାୟକଙ୍କର 20 ବର୍ଷ ପ୍ଲସ୍, ଇଏ ଅଢ଼େଇ ଦଶନ୍ଧିର ସମୟରୁ ଅଧିକା ସମୟ ଧରିକି ଆପଣ ଓଡ଼ିଶାକୁ ନିକଟରୁ ଦେଖୁଛନ୍ତି। ଆ ଭିତରେ ଅନେକ ନିରାଶା ରହିବ, ତାପରେ ବି ଆଶାର କିରଣ ଆପଣ କ'ଣ ଦେଖୁଛନ୍ତି ଓଡ଼ିଶାର ଯୁବପିଢ଼ିକୁ ଆପଣ କହିପାରିବେ, ଯେ ଆ ପରେ ବି ଆଶା ବଞ୍ଚିକି ଅଛି, ଆମେ ଓଡ଼ିଶାକୁ 16 ବର୍ଷ ପରେ, 25 ବର୍ଷ ପରେ ଓଡ଼ିଶାକୁ, ଓଡ଼ିଶା ତ ଗୋଟିଏ ଅଳ୍ପ ସମୟର ବିଷୟ ନୁହେଁ, ଆମର ଜୀବନର ଗୋଟିଏ ସୀମା ଅଛି, କିନ୍ତୁ ଆମ ଦେଶ ଓ ରାଜ୍ୟ ତ ଅନାଦି ଅନନ୍ତ କାଳ ପର୍ଯ୍ୟନ୍ତ ଚାଲିବ। ଏଇ ଯେଉଁ ନୂଆ ପିଢ଼ି ଆସୁଛି, ଆଶାର କିରଣ କେଉଁଠି ଅଛି, ଆଉ କେଉଁ ରାସ୍ତାଟାକୁ ଆପଣ ଦେଖିଛନ୍ତି ଜେ ବି ପଟ୍ଟନାୟକରୁ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ? ଆମର ବିଷୟ ରାଜନୈତିକ ନୁହଁ, ରାଜନୈତିକ ଦଳ ଶାସନରେ ଆସିବେ, ଶାସନରେ ଯିବେ, ଇଏ କିଛି ବଡ଼ କଥା ନୁହେଁ, କିନ୍ତୁ ରାଜ୍ୟର ପ୍ରଗତିର ପଥଟା ସ୍ପଷ୍ଟ ରହିବା ଦରକାର, ଦିଶା ସ୍ପଷ୍ଟ ରହିବା ଦରକାର, ସରକାର କିଏ ବି ଆସୁ। ଏଇ ପ୍ରସଙ୍ଗରେ ଆପଣ ଯେହେତୁ ବଡ଼ ସ୍ତରରେ ସରକାରଙ୍କୁ ଦେଖୁଛନ୍ତି, ତାଙ୍କୁ ପରାମର୍ଶ ଦେଉଛନ୍ତି, ଆଶା ଆପଣ କେଉଁଠି ଦେଖୁଛନ୍ତି, ଆଉ ଯେଉଁ ନିରାଶା ଅଛି ତାକୁ ଉପରକୁ ଉଠିକି ଆଶାକୁ ଆଗକୁ ବଢ଼େଇବାର ସମ୍ଭାବନା କେଉଁଠି ଦେଖୁଛନ୍ତି? ଆଶା ମୁଁ ଦେଖୁଛି ଆମର ଷ୍ଟୁଡେଣ୍ଟ ପପୁଲେସନରେ, ଯେଉଁ ୟଙ୍ଗ ପପୁଲେସନ ଅଛି। ମୁଁ ଆପଣଙ୍କୁ କହିବି, ମୁଁ କେତେଥର ଯାଇକିରି କିଟ୍ରେ ଲେକ୍ଚର ଦେଇଛି, ମାନେ ବିଭିନ୍ନ ଅଡିଟୋରିୟମରେ ତାଙ୍କର ଯେଉଁ ୟଙ୍ଗ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଏଣ୍ଟାୟାର ଲାର୍ଜ ଅଡିଟୋରିୟମରେ ଆମେ ଗୋଟେ ତାଙ୍କର ଗୋଟେ ଆନୁଆଲ ଇଣ୍ଟରନ୍ୟାସନାଲ କନଫରେନ୍ସ ହୁଏ, ତାପରେ ଆମେ ସବୁ ମିଶିଲୁ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ୟଙ୍ଗ ଷ୍ଟୁଡେଣ୍ଟ ବ୍ୟାଚଲର କରୁଛନ୍ତି, ମାଷ୍ଟର୍ସ ବି କରୁଛନ୍ତି। ମୋ ସାଙ୍ଗରେ ଜଣେ NYU ଜଣେ ପ୍ରଫେସର ଥିଲେ କମ୍ପ୍ୟୁଟର ସାଇନ୍ସରେ, ତାଙ୍କ ନାଁ ବୁଦ୍ଧେଶ୍ୱର ମିଶ୍ର, ବଡ୍ ମିଶ୍ର ତାକୁ କହୁଛନ୍ତି ତାଙ୍କ ନାଁ। ମୁଁ ତାଙ୍କୁ ପଚାରିଲି ସେମିନାର ପରେ, ଯେଉଁମାନେ କ୍ୱେଶ୍ଚିନ୍ ପଚାରିଲେ, ସବୁ ବାୟୋଟେକ୍ନୋଲୋଜିରେ କିଟ୍ ହେଉଛି ୱାନ୍ ଅଫ୍ ଦି ବେଷ୍ଟ ପ୍ଲେସ୍ ଇନ୍ ଦ କଣ୍ଟ୍ରି, ଇନ୍ ହୋଲ୍ ଅଫ୍ ଇଣ୍ଡିଆ। ମୁଁ ପଚାରିଲି ତାଙ୍କୁ, ଆପଣ ଯେଉଁ ବାୟୋଟେକ୍ନୋଲୋଜିରେ ଯେଉଁ ରିସର୍ଚ୍ଚ ହେଉଛି, ପିଲାମାନେ କେମିତିକା କ୍ୱେଶ୍ଚିନ୍ ପଚାରିଲେ। ହି ୱାଜ୍ ଅମେଜ୍ଡ। ମୁଁ ଆପଣଙ୍କୁ କହୁଛି ଯେ NYU ମେଡିକାଲ କଲେଜ ଆଣ୍ଡ ତାଙ୍କର ବାୟୋଟେକ୍ନୋଲୋଜି ୱାନ୍ ଅଫ୍ ଦି ବେଷ୍ଟ ଇନ୍ ଦ ୱାର୍ଲ୍ଡ, ସୋ ହି ଇଜ୍ ୱାନ୍ ଅଫ୍ ଦି ଟପ୍ ମୋଷ୍ଟ ପ୍ରଫେସର ଆକ୍ଚୁଆଲି। ଆଣ୍ଡ ହି ସେଡ୍ ଦ୍ୟାଟ୍ ଆଇ ହାଭ୍ ନେଭର ସିନ୍ ସଚ୍ ଗୁଡ୍ କ୍ୱେଶ୍ଚିନ୍ସ କମିଂ ଆଉଟ୍ ଅଫ୍ ଦି ଷ୍ଟୁଡେଣ୍ଟସ୍। ସୋ ଦ୍ୟାଟ୍ ସୋଜ୍ ଦି କ୍ୱାଲିଟି ଅଫ୍
even some of the best colleges in our state and the mind, the creative mind of our students. So they must be given the opportunity je tankara jo creativity achi kimba research talent achi taku mane seman jemti suchana ye de kari implement kari paribe future re amuku tanku opportunity dau padibo kintu semane nije khojikiri pai paribe mu age mu jete prathame asili ethi padhiya pai sethar bahut kam loko astule mu jai jai kolkata consulate ku সেইদিন মোটর তিন জন ভিসা পাই আপ্লাই করিয়া কো আসতাম গোটে বিজনেস স্কুল রচেস্টার মোর মনে আছে মো আউ জনে সে চিকাগো ইউনিভার্সিটি রে পাস পড়িয়া কো আসতাই যে তিন জন সেটি বেলে আপন বাবু তো বর্তমান কেতে শহ শহ লোক মু দুই তিন বর্ষ তলে দুই বর্ষ তলে যাইছিলি দিল্লি দিল্লি রে আসলা বেলকু সেমানে বাহারে তো ক্যাম্পিং করি কি 400 লোক স্টুডেন্ট কো বসাইছন্দি খালি দিল্লি এম্বাসি রে So imagine the number of students who are trying to come to US. Setavale is 1976 actually only 3 people. Kintu setavale amku mato dekha am bhai teacher man thile mu ame gode chitti pathile United States Educational Foundation ku 15 din par chitti asibo information now it is available at the tip of the finger for the new students those who want to come abroad for higher education or to avail any research data. কিন্তু সেতবে আমি টিচর মানে হি গাইড করলে সো আমি দেখা পড়ব ভাল টিচর হি ভাল স্টুডেন্ট মানুষ ইনস্পায়ার করে পাবে দেয়ার আর স্টিল গ্রেট টিচর্স ইন আওয়ার স্কুলস ইন আওয়ার ইউনিভার্সিটি তা মানে নুহ যে সমস্তে পছরে রয়ে যাইছেন কিন্তু তাঁকু আমি প্রেরণা করা পড়ব তাঁকু ফেসিলিটি দেওয়া পড়ব স্টুডেন্ট মানে সবুবেলে ইউনো আমি যেমনি পিলাদিনে পড়াউলে সে চাইনিজ স্টুডেন্ট যে ল্যাম্পে বসে তলে বসে পড়ুলা সো দে আর ভেরি ক্রিয়েটিভ দে জস্ট নিড সম কাইন্ড অফ ইন্সপিরেশন অ্যান্ড দে উইল ডেফিনেটলি গ্রো ওড়িশার স্টুডেন্ট ওড়িশার ইউথ দে হ্যাভ এক্সেল এভরিহেয়ার আপনার জাগিথে আমি যেত সব পাঠ পড়ুলু সেভেন্টিজরে অ্যান্ড এইটিজরে দে ওয়ার অল টপর্স ইন আইএস আইআইটি মু ମୁଁ ନିଜେ ଆଇ ଟି ପରୀକ୍ଷାରେ ଆକ୍ଚୁଆଲି ଆମ ପଢ଼ିଲା ବେଳେ ମୁଁ କେବଳ ଦୁଇଟି ପିଲା ପାଇଥିଲେ ଆଇଟିରୁ ସେତେବେଳେ କିନ୍ତୁ ସବୁବେଳେ ଆମେ ତାଙ୍କୁ ଯେଉଁ ପ୍ରକାର ପ୍ରେରଣା ଦେବା ସେହି ପ୍ରକାର ସେ ପିଲାମାନେ ଗଢ଼ି ହେବେ ଆଣ୍ଡ ଦ୍ୱିତୀୟ କଥା ହେଉଛି ଯେ ଆମର ଯେଉଁ ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ଆମର ଯେଉଁ ସଂସ୍କୃତି ଅଛି କଳା ଅଛି ସେ ଆପଣ କୋଣାର୍କ ଦେଖନ୍ତୁ କି ପୁରୀ ଦେଖନ୍ତୁ ଅଲଦୋ ଇଟ୍ ଇଜ୍ ଇନ୍ ଦ ପାଷ୍ଟ See, that inspires our children, that inspires our youth, that we can build it. So we have to really, energize our youth, give them that kind of inspiration and support. I mean, jomani so wo bahare achu ki bhitare achu jomani they have excelled in their field, but they are in a better positions. They should go back to their alumni, inspire them. And that is the way to bring out the force that will change Odisha. Sir, apnankaro mane bharosa jo emerging chhatra mane achanti youth achanti jodi semananku inspire kari diya jai paribo semane jodi swapna dekhibe au se swapna ku sakar kariba pai kaam karibe tahale Odisha ro chehra badali jibo ethere ফাসিলিটেসন ৰ ভূমিকা যো মানকৰ আছে সরকারକୁ ତ ব্যৱস্থা তৈয়াৰ কৰিব পাই পৰিব যদি আমাৰ স্কুল ৰ ইনফ্ৰাষ্ট্ৰাকচাৰ আৰু টিচাৰ দুইজন যদি ঠিক ৰহিব নাই আটমস্ফিয়াৰ ঠিক ৰহিব নাই বোধহয় আমি যো স্বপ্ন দেখুছে সাকার কৰিব আগৰে সবুঠ বড় চ্যালেঞ্জ থিয়া হ'ব তেনু আবসলুটলি আগা আপোন দেখন্তু We are not competing among, in just inside India or inside Odisha. Now we are competing against the world for resources, for innovation, for research, for products. It is a flattened world. Jyoti, every information is available to everybody. Kali apan dekhantu, jo Facebook, the guy who programmed this WhatsApp, he is from the Eastern Europe. He got a garage re basikiri, he developed that program. And then he is recognized and he was awarded a huge sum of money by Zuckerberg to do. But that creativity has to come because when people are connected.
and now we are connected. I'm not saying that everything is gloom and doom, but give the equal opportunity to people. I mean, if a gaan school la pila tar pakare phone ta achi tar bapa phone ta neki jauchi ki mo phone ta neuchi kudre padibo bartoman pandemic agya there is no phone. Give them the cheaper phone. India still cannot produce a cell phone. I'm sorry to say that. So let us produce, you know, much cheaper cell phone, which where people can use, which students can use. They can be given that opportunity to learn. And there is nothing better than, you know, the technology can be used in a very bad way or in a great way, in a most creative way. Tanku jemti sikhaibu padibo semti semane labha paibe sethiru. I'm not saying only technology, the character building amaro desara bartaman is very important. Jo man sab hoarding karuchanti, jo mane sab mane bibhinna prakar corruption re auchanti, seta this is being exposed now during this pandemic. Mu to bartaman sakale 3ta meeting re thili about this pandemic. So seta ko amar jo nation now state ro character building is very very important. Character actually ame padhila bele am teacher man thu astula. Maybe you should call everyone because they will, you know, spank the hell out of you. But instead of also mad about it, maybe it's not. So that is the character must be the foremost thing in the mind. The integrity of a human being. Thale aman desa aguijibo. Kali patto padiwa kathano, ima research koriya kathano. The integrity of human being is foremost important. Sir, apun America re rahuchanti. ओडिशा को आसुचंती आपण को जो स्कूल रे पाठ पढ़ी सेठी की जाउचंती स्थानीय पिला मानन को पाखरे केमिति फैसिलिटी पहुँचिबो आपण कलेक्टर पाखु को भी जाउचंती समय काढ़ी की जत्ते बले जानती आपण को मन रे कौन भावना थाए आपण तो शांति रे रही पारंते ता परे भी आपण कष्ट करी की कलेक्टर ऑफिस रे आपण को ट्रीटमेंट केमिति मिले बहुत वार्म रिसेप्शन मिले रिसेप्शन मिले ना ना कलेक्टर रो जॉब तो विकास करेबा ये अमेरिका रो आसी की लोको काही के अजथरे मुंडो पुरो जंती हम जगदीशपुर जे कलेक्टर अछंती तंग संग्राम केसरी महापात्र ही इज आल्सो फ्रॉम जगदीशपुर एरिया से विलेज रो आ गया इट हैपेंस वी मु ता पूर्वर जो तंग ना कहिबेनी सो जो जो दुई जन कलेक्टर थिले तंग पाखु हम स्कूल रो घर माने ऑलमोस्ट लाइक 5 वर्ष ना 7 वर्ष ला से घर भांगी पडला इट वाज नॉट बिल्ट सो मु कलेक्टर को प्रति वर्ष चिट्ठी लिखि आछि बिकॉज़ वी हैव फंक्शन इन एवरी ईयर इन माय एमई स्कूल जोठी मोर बापा भी पाठ पढुले मु अपन एक्सपीरियंस कोचे हमरो माने केमि स्कूल रो उन्नति हो आगया तो सेठी तापर हमें चिट्ठी लिखी कि जो सरपंच अछंती तंगरो वार्ड माने वार्ड मेंबर अछंती समस्त कहि कि गोटे चिट्ठी हमें ओल्ड स्कूल अलुमनाई मेंबर्स माने हमें समस्त लिखी कि पठेलो पठेला परे किछि हेलानी से एमपी भी गले एंड से कलेक्टर किछि करलेन ता पर वर्ष मु जेते गली देन आई एक्चुअली ड्राफ्टेड द लेटर री ड्राफ्टेड द लेटर एंड आई टुक ऑल दीज मेंबर्स टू जगदीशपुर कलेक्टर्स ऑफिस तबे संग्राम बाबू थिले संग्राम बाबू को आमे जणैलु मुकले एमती चिट्ठी लिखाई छि तीनटा चिट्ठी अछि तार माने तांकटो ऑफिस रे अपन जानछु कि सब चिट्ठी बारी पड़िबो पिरानियानी देखैले सिंस पूर्वर जो चिट्ठी जाय छि सब अछि जे स्कूल भंगाई कि पड़ी छि पिला माने जाइकरी बसुचंदी बारंडा रे अपन विश्वास करबै नै आई कैन शो यू द पिक्चर्स बारंडा रे बसुचंदी बरसा हेले सिठी उदा होय जउचंदी पाखरे साप फाप सब सो इट इज वेरी पैथेटिक कंडीशन जोड पिला माने पाठ पढतले Then collector sahib, he received me very well, actually, I must say. Setabale se gote tangaro town hall karchandi jyoti 200 namane intellectuals of the district, they come and say tanku samankaro idea he accepts every month, once in a month. I happen to be going that day. सेतबेले से मते नेकिन तंग ऑफिस से बसले कथा वार्ता आइलु मेंबर्स माने समस्त प्लीट करले हेडमिस्ट्रेस भी तंकर धरि के आस्तले सब ऑल जी कागज पत्र सब से सेठी 20 लाख टंका सैंक्शन करले सीएसआर फंड रो बिल्डिंग पे किंतु सेटा बंद हो जाय छे टिके जो कोविड जोगु बिकॉज़ ऑफिस पर भी सब बंद अछि
but he was kind enough to grant 20 lakhs for that building. So this is how my experience is. But you know, I am part of that district, part of that system, and I tried to do my best. जो कथा आम विजन देखुचे 2036 रहा वर्ष ओडिशा रा स्वतंत्र ओडिशा राज्य गठन रो तो ए जो विकास रो जो धारा को आगे को बढ़ाया पाई जो विजन रही कार्यकारी करिया पाई ताको इम्प्लीमेंट करिया पाई आपण देखुचंती प्रशासनिक स्तर रे हो राजनीतिक स्तर रे हो से इच्छा शक्ति अछि आई थिंक यू नो दैट इज अ रे ऑफ होप मो आई एम इन टच विद आईटी सेक्रेटरी एंड आईटी मिनिस्टर IT minister, again, say IIT Khadakpur, Padutile, some Behra, I forgot his first name, right now it's just coming. And the IT secretary is a very dynamic person. And the Samani Mate periodic report, Dauchandi, school, Khali building, Korle Havani, Bala teacher with Darkar. I want to come to what I most school, Ochi, what advisor, Alanahata High School, what a both Bikat school. ଯୋଉଠି ପାଣକୃଷ୍ଣ ପରିଜାକା ସବୁ ପଢ଼ିଥିଲେ ପ୍ରତିଭା ରାୟ ଏମାନେ ସମସ୍ତେ ସେଇଠି ପଢ଼ିଥିଲେ ବହୁତ ପୁରୁଣା ସ୍କୁଲ 75 ବର୍ଷ ପୁରୁଣା ଅଛି ତାଙ୍କର ସ୍କୁଲରେ ସେମାନେ ଗୋଟେ ସାଇନ୍ସ ଲ୍ୟାବ୍ କରିବା ପାଇଁ ମୋତେ ସେମାନେ ଆଡଭାଇଜର ରଖିଛନ୍ତି ତାଙ୍କ ସ୍କୁଲରେ ଗୋଟେ ସାଇନ୍ସ ଲ୍ୟାବ୍ କରିବା ପାଇଁ ସେମାନେ ଆପ୍ଲାଏ କରିଥିଲେ ନୀତି ଆୟୋଗକୁ ସୋ ନୀତି ଆୟୋଗରେ ମୁଁ କେତେ ଜଣଙ୍କୁ ମାନେ ମୁଁ ଆଡଭାଇଜରି ଅଛି ସୋ ବହୁତ ଲୋକଙ୍କୁ ସେମାନଙ୍କର ସେଇଟା ଷ୍ଟକ୍ ହେଇଯାଇଛି ଗୋଟେ ସାଇନ୍ସ ଲ୍ୟାବ୍ଟା ମୋବାଇଲ୍ ସାଇନ୍ସ ଲ୍ୟାବ୍ଟା ପ୍ରତି ସ୍କୁଲରେ କିଛି ପାଖ ସ୍କୁଲରେ ଯାଇକରି ଏକ୍ସପେରିମେଣ୍ଟ କରିବ କିନ୍ତୁ ମୋବାଇଲ୍ ଲ୍ୟାବ୍ 25 lakh ଗ୍ରାଣ୍ଟ ହେଇଯାଇପାରେ କିନ୍ତୁ ଦେ ଡୋଣ୍ଟ ହାଭ୍ ଏ କମ୍ପିଟେଣ୍ଟ ସାଇନ୍ସ ଟିଚର୍ ବିକଜ୍ ମୁଁ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛି ସେ ସାଇନ୍ସ ଟିଚର୍ ଗୋଟେ ଭଲକିରି ମାନେ ତାକୁ ଏକ୍ସପେରିମେଣ୍ଟଟା କରିବା କେମିତି ମୋର ମନେ ଅଛି ମୁଁ ଯେତେବେଳେ ସାଇନ୍ସ ମାନେ ପଢ଼ୁଥିଲି ସେଭେନ୍ଥ କ୍ଲାସ୍ରେ ଆମେ ସବୁ ସେ ପାର୍ଟିସନ୍ ଦେଇକି ତା ଭିତରେ କଣା କରି ଦେଖୁଥିବୁ my science teacher's name was Ramkanidhi Samal. So he was doing this hydrogen and oxygen experiment in the Pani Bariwa. Ami samasta unauthilu se jo mane talabarada jo partition heitae ta bhitare kona kare dekhuthilu. He was a brilliant teacher. Kintu same teacher nahanti bartan. A lot of people are not joining and they are good students and those who can do those experiments. Seman jodi nathibe ame science lab anle kon hobo. So it is an ecosystem, you know, we have to build. Pick 10 good schools, you know. I would request our chief minister to pick 10 schools. I think he is doing it. He's picking certain schools. Alanahatta is one of his favorite school now. So he had declared that. So pick 10 schools and, you know, make them the best schools in the state, you know, not in the town or something like that, in the villages. So that the students can come in the science lab can go to one from one school to another one. You don't have to, if it is interconnected, you should please think about this. If it is interconnected, I mean, the digital infrastructure is there. The best teachers from one school can teach in the other school. So they don't have to come to that particular school. If I have a best science teacher in Alanahatta school, they can still teach in my own high school. They don't have to go there. So you can even avail the best, but now, you know, the person has to be physically there. We don't have the connectivity. We don't have the facility. We don't have the, you know, a type of a library facility for the students. But please remember that we are not talking about in the 21st century when 2036 comes, we are going to compete against all the states and all over the world. Students are competing for the same resource. Same talent, and we do have to put ourselves in that position. Sir, I will give you an example. Karnataka, every panchayat has a digital library. The students can go and learn there. But the digital India started around the same time in Karnataka. So why could Karnataka do it and our state could not do it? I would ask this question, and I will be back. Next year, you know, when if the COVID goes down, and I will ask this question to the IT minister or the chief minister or the secretary, sir, why this state could do it and we could not do it? And I will send you, sir, you know, the connectivity in Karnataka.
So it is a all India program. It's a central government program, and participation with the state. And we should make it a priority. Infrastructure and health, these are the two most important things in our state. And we have everything else. We have everything else. Mineral resources, water, electricity, everything else. We just have to mobilize our youth to be very productive. So that is, and we give them jobs. If you don't give them jobs, they will go outside. They will create jobs in state of Andhra Pradesh or Karnataka or Mumbai. Why is that 1.5? I think 1/3 of the population, it's estimated they are going abroad. I'm actually working on the migration crisis. In the Barampur area, you know, we have put together a farmer producing organization, and I think, you know, we already presented, I think we are going to present this to the Agriculture Secretary for Integrated Farming, where the migrants can be absorbed. That's how I know that unofficially 1.5 crore, 1/3 of the population of Odisha, they are going abroad for jobs. If that is incorrect, you know, you please correct me. सर बट जो विषय आपण कहउचंती जदि आजि दिन रे ये तो तथ्य नहले भी तो सत्य सरकारी भाव रे जदि कोरोना समय रे 15 लाख माइग्रेंट लेबरर केवल गंजाम जिला को फेरिकी आसुचंती ये तो आरो ट्रेंडटा रिवर्स केबे हबो आमरो स्किल्ड मैन पावर अछि एमाने सुरत रे जाईकी तांकर इंडस्ट्री को चले कि 15-20 हजार टंका रोजगार करी घर को 10-12 हजार टंका पठाई दे पारुचंती बट ये मॉडलटा रिवर्स तो नहले ओडिसा प्रगति केमिति हबो आ ये केते दिन बुझे दउछि बिकॉज मु ओतप्रत भाव रे जड़ित ए जो प्रॉब्लम टाको जो 10 हजार टंका पई से माने पडुचन छाडी कि तांको पिला को आ स्त्री कि छाडी कि चल जाउचन आ गया किंतु आमे गोटे स्टडी करलु जो स्टडी रे से जड़ा पड़ा जे 2/3 ऑफ द पीपल गंजाम रो 2/3 ऑफ द पीपल से मानकर गोटे एकर रु 3 एकर जमी अछि से माने तंकर प्रॉपर्टी अछि दे ओन दिस प्रॉपर्टी 65% ऑफ देम दे ओन दी प्रॉपर्टी किंतु ताको छाड़ी के से माने चल जाउ छन ताको जब देखि जे पड़ियो जे जो 2 एकर कि 3 एकर जमी अछि सेथरु तुमे इंटीग्रेट प्लान करि जदि छतु हौ किंबा मुरिंगा हौ जोटा को हमर सजना छुई कहंदी सेगुडा जदि करि पारिबे एंड तांकर टिके हाई वैल्यू आइटम से माने मोर देन 10,000 रुपीस किंबा 20,000 रुपीस से माने जदि अर्जन करि पारिबे तले से माने जिबे काई सर आर किछि किछि टैंजिबल एक्सपेरिमेंट किछि करा हलानी आर किछि एक्सपेरिमेंट करै कि उडे मॉडल डेवलप करा हलानी आ मॉडल डेवलप करा गलानी सेटा एबे प्रेजेंट आइतला एग्रीकल्चर सेक्रेटरी की हमर जो ओडिसा एग्रीकल्चर सेक्रेटरी की प्रेजेंट करा जीवो एंड सेंट्रल यू नो गवर्नमेंट रो एग्रीकल्चर सेक्रेटरी की प्रेजेंट करा जीवो ए जो मॉडल ता तैयार ही छी आपण गूगल करि परिवे सिस्को एग्री एंटरप्रेन्योर कंपटीशन गोटे अछि सेतिरे से 100 जन को एबे सिलेक्ट करचंदी तांका भितरु 25 टॉप 25 भितरे ए बरमपुर ऑर्गेनाइजेशन अछि ताना कहउचंदी मो चासी भाई बोली मु आपनको रेफरेंस भी पठे देबी एंड ताकु आपन थरे गोटे जो आपनको टीवी रे ताकु सिताना होची सत्यव्रत मुनि से आईआईएम अहमदाबाद रु ग्रेजुएट एंड मु अछि तांको कंपनी रो एडवाइजर से आईआईएम रे अहमदाबाद रु आसिकरी एठी ब्रह्मपुर रे रहिकरी ए इंटीग्रेटेड फार्मिंग रे ता बापा माने तांकर फैमिली की से हेल्प करचुंदी एंड ए जो मॉडल ता तैयार हिची that has already gotten into the top 25 in Cisco Agri Entrepreneur competition apana the google karibe Cisco Agri Entrepreneur sangsang bari padi so they are now competing for the top 5 by June of this year so next month re samane top 5 pin compete karibe je top 5 hobo tanku 25 lakh na 50 lakh taka diya jibo prize of course you know then they get a lot other benefits for the investment सो ए मॉडल टा वर्तमान काम करूची ब्रह्मपुर रे पाखरे से जगह रे से माने ऑलमोस्ट लाइक 2000 चासी से मान को ट्रेन कर सारलेनी आ एबे से माने दे विल क्रिएट अबाउट 8 और 10 आई थिंक 8 और 9 एफपीओस इनसाइड यू नो इन दैट ब्लॉक जो आठटा ब्लॉक अछि त अपन गंजाम रे
ସୋ ଏଇ ମଡେଲଟା ଅଲରେଡି ୱାର୍କିଂ ତେଣୁ ଆପଣଙ୍କୁ ଆଇ ୱିଲ୍ ରିକ୍ୱେଷ୍ଟ ୟୁ ଆଟ୍ ସମ୍ ପଏଣ୍ଟ ୱି କ୍ୟାନ୍ ବ୍ରିଙ୍ଗ ହିମ୍ ୟୁ ନୋ ୟୁ କ୍ୟାନ୍ ବ୍ରିଙ୍ଗ ହିମ୍ ଆଣ୍ଡ ଇଣ୍ଟରଭ୍ୟୁ ହିମ୍ ହାଉ ଇଜ୍ ଟ୍ରାଇଙ୍ଗ ଟୁ ଇମ୍ପ୍ଲିମେଣ୍ଟ ଇଟ୍ ଦୋଜ୍ ଆର୍ ଦି କାଇଣ୍ଡ ଅଫ୍ ୟୁଥ୍ ଦେ ୱିଲ୍ ରିଏଲି ଚେଞ୍ଜ ଆୱର ଷ୍ଟେଟ୍ ଆଣ୍ଡ ହି ଏକ୍ସପେକ୍ଟ ଟୁ ଅବଜର୍ଭ 20,000 ମାଇଗ୍ରେଣ୍ଟ ଓଭର ଦି ନେକ୍ସଟ 3 years ଟୁ ଦିସ୍ ପ୍ରୋଗ୍ରାମ ଇଣ୍ଟିଗ୍ରେଟେଡ୍ ଫାର୍ମ ସାର୍ ନିଶ୍ଚିତ ଭାବରେ ଆମକୁ ତ ସମୟ ଶେଷ ହେବ ଆପଣ ଆମ କାର୍ଯ୍ୟକ୍ରମରେ ଆସିଲେ ଆଉ ଅନେକ ବିଷୟ ଉପସ୍ଥାପନ କରିଲେ ଯେଉଁଠି ଆପଣଙ୍କର ମୁଖ୍ୟ ଷ୍ଟ୍ରେସ୍ ଯଦି ଆମେ ଏଜୁକେସନ୍ ଆଉ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର୍କୁ ମଜବୁତ କରିବା ଆଉ ଯୁବକର ମୋଟିଭେସନ୍କୁ ଆଗକୁ ନେବା ତାହେଲେ ଓଡ଼ିଶାର ପ୍ରଗତି ଆଗକୁ ଯାଇପାରିବ ସାର୍ ଆମର ଯେଉଁ ଏକ୍ସପେରିମେଣ୍ଟ ଅଛି ଆମେ ଓଡ଼ିଶାରେ ଯେତେବେଳେ ମଧ୍ୟରାତ୍ରି ହେଇଛି ଆପଣ ତ ଆମେରିକାରେ ଦିନରେ ଅଛନ୍ତି ଓଡ଼ିଶାର ମଧ୍ୟରାତ୍ରିରେ ଆଗାମୀ ସପ୍ତାହମାନଙ୍କରେ ଓଡ଼ିଆ ଲୋକମାନେ ସାରା ବିଶ୍ୱରେ ଯେଉଁମାନେ ସଫଳ ଅଛନ୍ତି ଆଉ ଓଡ଼ିଶାରେ ଯେଉଁ ଆସ୍ପାୟରିଂ ୟୁଥ୍ ଅଛି ଯିଏ ପରିଶ୍ରମ କରିବା ପାଇଁ ଚାହୁଁଛି ଉଭୟଙ୍କ ମଧ୍ୟରେ ଗୋଟେ କନେକ୍ଟିଭିଟିର ଏକ ଯୋଜନା ଆଉ ତାକୁ ମଧ୍ୟରାତ୍ରିରେ ଇଏ ଉଦ୍ୟମ ଆମର ଜାରି ରହିବ ଆପଣ ଆମ କାର୍ଯ୍ୟକ୍ରମରେ ଆସିଲେ ଆଉ ସମୟ ବାହାର କରିକି ଆପଣଙ୍କର ମତ ସେୟାର କଲେ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ନମସ୍କାର